କେତେ ଲୋକ, ପ୍ରବଳ ଲୋକ। ଏଇଟା ହେଉଛି ଠାକୁରଙ୍କର ପୋଖରୀ। ଦେଖନ୍ତୁ ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ ପ୍ରବଳ ଲୋକ ପୁରା ଲାଇନ୍ରେ ଠିଆ ହେଇଛନ୍ତି ରାତି 2ଟାରୁ। ଜୁମ୍ କଲେ ସବୁ ଜୁମ୍ ହେବ। ବର୍ତ୍ତମାନ ବାବା ଏଠି ବସିଛନ୍ତି। ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ ପ୍ରବଳ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ମନ୍ଦିର ଯିବା ପାଇଁ ଭୋଗ କରିବାକୁ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। କେତେ ଲୋକ ଦେଖନ୍ତୁ। ସାଇଲି ତା ମାମା ବର୍ତ୍ତମାନ ଆସିଛନ୍ତି। ଲୋକ ପ୍ରଚୁର। ଖୋର୍ଦ୍ଧା ଫେମସ୍ ବଡ଼ ଓଷା। ଭୋଗ ଦୋକାନ ଦେଖନ୍ତୁ ପ୍ରବଳ। ପ୍ରବଳ ଲୋକ। ଖୋର୍ଦ୍ଧା ଫେମସ୍। କେଶବ ବସିଛନ୍ତି। ଖୋର୍ଦ୍ଧା ବଡ଼ ଓଷା ଫେମସ୍। ବର୍ତ୍ତମାନ ଏଇଟା ହେଉଛି ଚାଟ୍ ଦୋକାନ। ଦୋକାନ ସବୁ ପଡ଼ିଯାଇଛି। ସବୁ ଦୋକାନ ଲୋକ ଗହଳି, ପ୍ରବଳ ଗହଳି। ଲୋକ ଆସୁଛନ୍ତି। ସାଇଲି କ'ଣ ଖାଇବ ବୋଲି ଖେଳ ହେଉଛି।